ଆଲୋକର ପର୍ବ ଦୀପାବଳି ପାଳନ। ଆଲୋକର ପର୍ବ ଦୀପାବଳି ଅସତ୍ୟ ହିଂସା କ୍ରୋଧ ଅନ୍ୟାୟ ଅଜ୍ଞାନ ରୂପକ ଅନ୍ଧକାରକୁ ବିନାଶ କରିବାର ଜ୍ୟୋତି ପର୍ବ ହେଉଛି ଦୀପାବଳି ପର୍ବ। ପ୍ରଭୁ ରାମଚନ୍ଦ୍ର ଦୁଷ୍ଟ ରାବଣଙ୍କୁ ନିଧନ କରି ମାତା ସତୀ ସୀତାଙ୍କ ସହିତ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ ଏହି ପୁଣ୍ୟ ଦିନ। ଏହି ଖୁସି ଅବସରରେ ଅଯୋଧ୍ୟାବାସୀ ଦୀପାଳି ଜାଳି ପ୍ରଭୁ ପୁରୁଷୋତ୍ତମ ଶ୍ରୀରାମଙ୍କୁ ସ୍ୱାଗତ କରିଥିଲେ। ମା ଦୁର୍ଗତି ନାସିନୀ ବିବାସନା ହୋଇ ଅସୁର ମହିଷା ବଧ କରିଥିଲେ ବୋଲି ମାଙ୍କୁ ମହାକାଳୀ କାଳରାତ୍ରି ରୂପରେ ଆଜି ପୂଜା କରାଯାଏ। ଭାରତବାସୀ ଅତି ଆନନ୍ଦ ଉଲ୍ଲାସ ସହକାରେ ଏହି ଦୀପାବଳି ପର୍ବକୁ ପାଳନ କରନ୍ତି। ଆମ ରାୟଗଡ଼ା ଜିଲ୍ଲାର ରାୟଗଡ଼ା ବିଷମ କଟକ କଲ୍ୟାଣ ସିଂହପୁର ରାମଣାଗୁଡ଼ା ଏବଂ କାଶୀପୁର ଅଞ୍ଚଳ ଗଳି କନ୍ଧିରେ ଲୋକମାନେ ଅତି ଧୁମ୍ଧାମ୍ରେ ଦୀପାବଳି ପର୍ବ ପାଳନ କରିଛନ୍ତି। ହ୍ୟାପି ଦିବସ ଦୀପାବଳି ଅବସରରେ ମୁଁ ଆମ ଅଭ୍ୟାସ ଟେକ୍ନୋଲୋଜି ତରଫରୁ ତୁମକୁ ଅଭିନନ୍ଦନ ଜଣାଉଛି। ଆଉ ଲାଇନ୍ ଅଛି କ୍ୟା ଲଗାଇବି ଆଉ
ରାୟଗଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ ଓ ନ୍ୟୁଜ୍ ଓଡ଼ିଆ।